ବେତଡ଼ା ଶାସନ କେନ୍ଦ୍ର ଜୀବନ କୁଣ୍ଡରେ ଉପସ୍ଥିତ ରହି ଠାକୁରଙ୍କ ଚରଣ କେନ୍ଦ୍ର ଆନନ୍ଦ କରି ପ୍ରଣାମ କରାଏ। ଜଗତ ଜନନୀ ଶ୍ରୀ ବଡ଼ମାଙ୍କର ପଦକମଳରେ ଆନନ୍ଦ କରି ପ୍ରଣାମ। ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମାଙ୍କର ଚରଣ କେନ୍ଦ୍ର ଆନନ୍ଦ କରି ପ୍ରଣାମ। ପରମ ପୂଜନୀୟ ଆଚାର୍ଯ୍ୟ ଦେବଙ୍କର ପଦବନ୍ଦନା করে ଗୁରୁ ପରିବାରର ପ୍ରତ୍ୟେକ ବରଣ୍ୟ ପ୍ରଣମ୍ୟ ବନ୍ଦନୀୟ ସଦସ୍ୟମାନଙ୍କର ପଦ ବର୍ଣ୍ଣନା କରେ। ଏଠାରେ ସମାଗତ ନିରବରଣ୍ୟ ବରିଷ୍ଠ ବିଶିଷ୍ଟ ଋତ୍ବିକ ଅତିଥି ରାଜକ ମଣ୍ଡଳୀ ଗରିୟସୀ ଜନନିପୁଣ ସତୀର୍ଥ ପ୍ରତିମ ଗୁରୁଭ୍ରାତ ମଣ୍ଡଳୀ ଭକ୍ତି ବିଦଗ୍ଧ ସଜନବୃନ୍ଦ ପ୍ରାଣପ୍ରତିମ ପିଲାଏ ସମସ୍ତଙ୍କ ଉଦ୍ଦେଶ୍ୟରେ ଯଥାଯଥ ପ୍ରୀତି ପ୍ରଣାମ ସ୍ନେହ ସଦିଚ୍ଛା ଶୁଭେଚ୍ଛା ଭଲଭାଷା ସାଧୁବାଦ ତଥା ଜୟଗୁରୁ ଜଣାଏ। ଆଜି ସତ୍ସଙ୍ଗର ପୃଷ୍ଠଭୂମି ସମ୍ପର୍କରେ ଆପଣମାନେ ଶୁଣିଲେ। ପୂର୍ବରୁ ବି ଆପଣମାନେ ଅବଗତ ଅଛନ୍ତି। ପୂଜ୍ୟ କିଶୋର ଭାଇ ତାଙ୍କ ଦିବଂଗତ ପିତୃ ଦେବତା ଶାରଦା ଭାଇଙ୍କ ଶ୍ରୁତି ମନ୍ଥନ କରି ପରମ ପିତାଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରି ଏମିତି ଏକ ମଙ୍ଗଳ ସନ୍ଧ୍ୟାର ଆୟୋଜନ କରିଛନ୍ତି। ତାଙ୍କ ପରିବାର ପରିଜନମାନେ ମଧ୍ୟ ସେଥିରେ ସହଯୋଗ କରିଛନ୍ତି। ତେଣୁ ପରମ ପିତାଙ୍କ ନିକଟରେ ସେ ପ୍ରୟାସ ଆତ୍ମାର ଚିର ଶାନ୍ତି ସଦ୍ଗତି ପାଇଁ ପ୍ରାର୍ଥନା କରିବି। ପ୍ରଭୁ ତାଙ୍କ ଘରେ କରୁଣା ବୃଦ୍ଧି କରନ୍ତୁ ଏହି ପ୍ରାର୍ଥନା କରିବି। ଆପଣମାନେ ସମସ୍ତେ ପ୍ରଭୁଙ୍କର କୃପା ଧର୍ମ ଉଠନ୍ତି ପ୍ରାର୍ଥନା ଅର୍ଥରେ ତାଙ୍କ ଚରଣ ଭିତରେ ରଖିବେ। ପୂର୍ବରୁ ଆପଣମାନେ ଅବଗତ ହୋଇଥିଲେ ଆଜି ପରମ ପୂଜନୀୟ ଆଚାର୍ଯ୍ୟ ଦେବଙ୍କର ଜନ୍ମ ତିଥି। ଦେହଘରରେ ବର୍ତ୍ତମାନ କେତେ କେତେ ଲୋକର ଭିଡ଼, କେତେ କଳର, କେତେ ଆଳାପ ଆଲୋଚନା, କେତେ ମଧୁର ମୂର୍ଚ୍ଛନା ତରଙ୍ଗ ସୃଷ୍ଟି ହେଉଥିବ। ତାଙ୍କ କଥା ପଦେ ପଦେ କହି ମୁଁ ଆଜିର ବିଷୟବସ୍ତୁ ଆଡ଼କୁ ଯିବାକୁ ଚାହେଁ। ଏ ନିକଟରେ କହୁଥିଲେ ମୁଁ ଧୂଳିତଳପ ଶଯ୍ୟାରେ ବସେ, ଖରା ହୁଏ, ଉଦୁଉଦିଆ ଖରା। ତମେ ସମସ୍ତେ ଲମ୍ବା ଲାଇନରେ ମତେ ପ୍ରଣାମ କର। ତମେ ମତେ ଭାବୁଛ ମୁଁ ସେଇଠି ବସି ମୋ ଆଧ୍ୟାତ୍ମିକ ପଣିଆକୁ ସାର୍ଥକ କରୁଛି। ମୁଁ ଗରିମା ମହିମା କୁ ସାଉଁଟିବା ପାଇଁ ସେଇଠି ବସେ। ଆଉ ଯେଉଁମାନେ ଦୀର୍ଘ ଲାଇନରେ ଠିଆ ହୋଇ ମତେ ପ୍ରଣାମ କରନ୍ତି ସେମାନେ ମତେ ତାଙ୍କ ଭକ୍ତ ପଣିଆକୁ ସାର୍ଥକ କରିବା ପାଇଁ ପ୍ରଣାମ କରନ୍ତି। এই কথাটা কৌশল অত্যন্ত মার্মিক ভাবে এবং তার সমাধান দিয়ে কৌশলটি ମୁଁ ସେଇଠି ବସେ, କଷ୍ଟ ହୁଏ। 4 ଘଣ୍ଟା 5 ଘଣ୍ଟା ଦିନେ ଦିନେ 10 ଘଣ୍ଟା ବସେ। କାହିଁକି ବସେ ଜାଣ? ସେ ତାଙ୍କୁ ଆହୁରି ହୃଦୟରେ ଧାରଣ କରିବା ପାଇଁ। ଜୀବନର ଗଲାପଥ ଏତେ ଜଟିଳ, ଏତେ କୁଟିଳ, ଏତେ ବିକରାଳ। ମଣିଷ ସହଜ ସରଳ ଭାବରେ ଈଶ୍ୱରଙ୍କ ନିକଟକୁ ଆସେ ନା। ଯେତେ କଥା ଆଲୋଚନା କଲେ ବି ତାଙ୍କ ପ୍ରତି ମନଟା କେବେ ଗୋଟେ ଆପ୍ରାଣ ହୋଇ ଉଠେ ନା। ଅତଏବ ସିଏ କହୁଛନ୍ତି ମୁଁ ସେଇଠି ବସେ କାରଣ ମୁଁ ତାଙ୍କ ନିକଟକୁ ଯିବାକୁ ଚାହେଁ। ଆଉ ତାଙ୍କଠାରୁ ଦୂରେଇ ଗଲେ ଆଉ ଜୀବନ ଶୂନଶାନ, ବିଘ୍ନ ବିଡ଼ମ୍ବନ, ଅନ୍ତଃସ୍ରୋତ ସୃଷ୍ଟି ମୋ ଜୀବନର ପୃଷ୍ଠଭୂମିରେ। ଆଉ ଯେଉଁମାନେ ମୋ ସାମ୍ନାରେ ପ୍ରଣାମ କରୁଛନ୍ତି ସେମାନେ ମଧ୍ୟ ସାକ୍ଷ ଲକ୍ଷ ପ୍ରତ୍ୟକ୍ଷରେ ତଦ୍ଗତ ପ୍ରାଣ ହୋଇ ପ୍ରଭୁଙ୍କ ଆଡ଼କୁ ଝୁଙ୍କୁଛନ୍ତି, ତାଙ୍କ ନିକଟତର ହେଉଛନ୍ତି। କହିବା ତାତ୍ପର୍ଯ୍ୟ ସତ୍ସଙ୍ଗର ପ୍ରତ୍ୟେକ କ୍ରିୟା, ପ୍ରକ୍ରିୟା, ପ୍ରକରଣ, ବ୍ୟାକରଣ ସାରାଂଶ ହଉଛି ମଣିଷ ତାଙ୍କ ଆଡ଼କୁ ଛୁଟୁ। ଆଜି କିଶୋର ଭାଇ ଯେ ପିତୃ ଦେବତାଙ୍କ ଶ୍ରୁତି ମନ୍ଥନ କରିଛନ୍ତି ଅଳ୍ପ ଦିନ ତଳେ ଆପଣଙ୍କ ଗାଁକୁ ଆସିଥିଲି। ମୋ ଗଙ୍ଗାଧର ଭାଇ ତାଙ୍କର ସତ୍ସଙ୍ଗ ଥିଲା, ବହୁତ ଭଲ ଲାଗିଥିଲା। ଏବଂ ସେଇଦିନ ରାସ୍ତାରେ ଯାଉ ଯାଉ କିଶୋର ଭାଇ ଅନୁରୋଧ କରୁଥିଲେ ଦାଦା ଆସିବେ, ଦେବତା କାଲିଠାରୁ ଭଲ ନାହିଁ ଆପଣମାନେ ଅନୁମାନ କରୁଥିଲେ। ତଥାପି ବି ଘରେ କହୁଥିଲେ ମନା କରିଲି, ମୁଁ ନା ଗୋ ମିଟିଂ ହେଇଯିବ। ମୁଁ କଥା ଦେଇ କଥା ରକ୍ଷା କରିପାରିବିନି। ଜୀବନର ପ୍ରତ୍ୟେକ କଥାକୁ ଠାକୁର ଅତ୍ୟନ୍ତ ପ୍ରାଞ୍ଜଳ ମଞ୍ଜଳ ଭାବରେ ଯେ ବୁଝେଇଛନ୍ତି। ଆପଣମାନେ ଜାଣନ୍ତି ଗୋ ମିଟିଂ କଲେ କଥା ଦେଇ କଥା ନ ରଖିଲେ ଠାକୁର ଯେବେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଶରଧାଙ୍କୁ କହୁଛନ୍ତି, କହୁଛନ୍ତି ଶ୍ରେଷ୍ଠଦା ଶରଦା কথা দেই কথা ন রখিলে এই দ্বন্দ্ব বৃদ্ধি हुए। এই দ্বন্দ্ব বৃদ্ধি থেকে আমি আমার যৌন প্রসাদটাকে উদ্ধার করতে পারবেন না।
পৃথিবীর যত পাপ আছে পাতক আছে দ্বন্দ্ববৃত্তি সর্বশ্রেষ্ঠ পচারুଛନ୍ତି ସେମାନଙ୍କୁ କହୁଛନ୍ତି ଠାକୁର କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଏ ଶରତ ମହାରାଜଙ୍କୁ ସେମାନେ ଜ୍ଞାନୀ ଲୋକ ଥିଲେ। ଶରଦା କହିଲେ ଠାକୁର ଆପଣ ଜୀବନରେ ଦ୍ୱନ୍ଦ୍ୱବୃତ୍ତି କରିଛନ୍ତି ନା? ଆପଣ ତ ପ୍ରଲମ୍ବିତ ଜୀବନ ରାସ୍ତାରେ ମଣିଷ ଆଗରେ ଅଛନ୍ତି, ଆପଣ କେବେ ଦ୍ୱନ୍ଦ୍ୱବୃତ୍ତି କରିଛନ୍ତି ନାହିଁ? ଠାକୁର କହିଲେ ଦିନେ ମୁଁ ବସିଥାଏ, ପାଣି ପିଇବାକୁ ଅତ୍ୟନ୍ତ ଇଚ୍ଛା ହେଲା, ସାମ୍ନାରେ ସର ମା ଥିଲା। ମୁଁ ସରକୁ କହିଲି ସର ତୁ ତାড়াতাড়ি যা, আমার জন্য একটু জল নিয়ে আসলে আমি পিব। সে ঘর ভিতরକୁ গলা ମୋ ପାଇଁ ଜଳ ଆଣିବା ପାଇଁ, କିନ୍ତୁ ଗାଳି ଶୁଭୁଛି ସେଠି ଥିଲା। ସେ ଉଠି ପଡ଼ିଲା, କହିଲା ଏଠି ବସିଥିଲେ ଗୋଟେ ଆଳାପ ଆଲୋଚନା ଚାଲିଥିଲା, ଛନ୍ଦମନ୍ଦ ବିନୋଦର କଥା, କୁଟିଳ କଟାକ୍ଷର କଥା। ସେମାନେ ଯୁକ୍ତି ଗଲେ ମା ମାନେ କଣ କରନ୍ତି ଆପଣ ଠାକୁରଙ୍କୁ ବହିପତ୍ର ନିବେଦନ ପଢିବେ, ଆମେ ଗୋଟେ ଆଳାପ ଆଲୋଚନା କରୁଥିଲା ଆପଣ ରସଭଙ୍ଗ କରୁଥିବା ଘରକୁ ପଠେଇଲେ। ଏଇ ପରେ ପାଣି ଅଛି, ଠାକୁରଙ୍କ ଘରେ ପାଣି ଥିଲା। ଠାକୁର ନିଜେ ପିଇଲେ କାହାର ଗାଳି ଶୁଭୁଛି ଛାଡ଼ିବା ଲୋକ ନୁହେଁ। ଏବଂ ଠାକୁର ସେଦିନ ଗମ୍ଭୀର ଭାବରେ କହୁଛନ୍ତି ରେଶୋଦା। ତାପରେ ସର କିନ୍ତୁ ପାଣି ନେଇ ଆସିଲା, ଦୂରରେ ଠିଆ ହେଲା। ମୁଁ ତା ପାଣି ପିଇ ପାରିଲି ନାହିଁ, ଆଖିରୁ ଝର ଝର ଲୁହ ବୋହିଥିଲା ରେଶୋଦା। ସେଇଠି ବି ମୁଁ ଦ୍ୱନ୍ଦ୍ୱବୃତ୍ତି କଲି, কিন্তু আমার দ্বন্দ্ববৃত্তি অনেক জন্য ওইটা সূক্ষ্ম দ্বন্দ্ববৃত্তি। আপনারা যেটা করেছেন ওইগুলি হলো স্থূল দ্বন্দ্ববৃত্তি। ঠাকুর দ্বন্দ্ববৃত্তি দুইভাবে ক্লাসিফিকেশন করছেন। অন্যর মঙ্গল পাই, অন্যর কল্যাণ পাই করନ୍ତି, তাহলে ବି ବେଳେ ବେଳେ কথা এপট সেপট সেটা সূক্ষ্ম দ্বন্দ্ববৃত্তি। কিন্তু আমি মানে ଯାହା କରୁଛନ୍ତି କଠୋର ଭାବରେ ସେଟା ହଉଛି ସ୍ଥୂଳ ଦ୍ୱନ୍দ্ବବୃତ୍ତି। ରକ୍ଷା ନାହିଁ, ନିସ୍ତାର ନାହିଁ। ଠାକୁରଙ୍କର ଏଇ ଋତୁମରା ପୁଣ୍ୟଲଗ୍ନ ଭାଗବତ ଅଭିସାରକ ଥିଲେ, ତାଙ୍କ ଦିବ୍ୟ ଜୀବନର କଥା, କେତେ ପ୍ରକାରର କଥା, କେତେ ପ୍ରକାରର ସଂଳାପ, କେତେ କାହାଣୀ, କେତେ ବାଣୀ, ତାଙ୍କ ସେଇ ପ୍ରୀତିଦୀପ୍ତ ଚାହାଣୀ ଏ ସମ୍ମୁଖୀନ ମଣିଷ ହୁଏ। ଜୀବନର ପୃଷ୍ଠଭୂମିଟା ଯେ ଅନୁରଞ୍ଜିତ ହୁଏ। ଆମେ କେତେ କଥା ଭାବନ୍ତି ମୁଁ ବିରାଟ ବକ୍ତା, ମୁଁ ଠାକୁର କାମ ବହୁ ଭାବରେ କରେ। ମୁଁ ଟିକେ ଆଗରୁ ଭାଇ କହୁଥିଲି ସାଙ୍ଗରେ ଆମେ ଆସିଥିଲୁ, ତା ତ ନୁହେଁ। ମୁଁ ତାଙ୍କ ନିକଟତର ହେବା ପାଇଁ ଯାହା କରୁଛି, କଷ୍ଟ ସ୍ୱୀକାର କରୁଛି। ପ୍ରଭୁଙ୍କୁ ଯେତେ ଯେତେ ମୁଁ ନିକଟତର କରିପାରି। ସୁଧୀର ବୋଷ ଯେତେବେଳେ ସତ୍ସଙ୍ଗ ଆରମ୍ଭ ହୋଇଥିଲା, ସୁଧୀର ବୋଷ ସତ୍ସଙ୍ଗର ପ୍ରଥମ ସଭାପତି ଥିଲେ। ସୁନ୍ଦର ସେ ହିମାୟତପୁରର କଥା। ଅଧିକାଂଶ ସମୟରେ ସୁଧୀରତା ଠାକୁରଙ୍କ ପାଖରେ ସମୟ ବିତାଉଥିଲେ। ଠାକୁରଙ୍କ ଆଳାପ ଆଲୋଚନା, ଠାକୁରଙ୍କୁ ପ୍ରତ୍ୟେକ ସରଞ୍ଜାମ ସାମଗ୍ରୀ ସଜେଇ ଦେବା, ଠାକୁର ଶୋଇବାକୁ ଯିବା ପୂର୍ବରୁ ସେଜକୁ ସଜାଡ଼ି ଦେବା, ଠାକୁର ଶୋଇଲା ପରେ ସୁଧୀରତା ଯେ ଘରକୁ ଆସନ୍ତି, ସେଦିନ ବି ଆସିଛନ୍ତି ଦିନକର କଥା। ଏବଂ ରାତିରେ ଗୋଟେ ଅପୂର୍ବ ସ୍ୱପ୍ନ ଦେଖୁଛନ୍ତି, ବିଷ୍ଣୁ ଆସିକି ଠିଆ ହେଇଛନ୍ତି ତାଙ୍କ ମଠ ପାଖରେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଆଖିଟା ଖୋଲି ଯାଇଛି। ସେ ନିଜେ ଅନୁଭବ କରୁଛନ୍ତି ଘର ଭିତରେ କେମିତି ଗୋଟେ ଅଗୁରୁ ଚନ୍ଦନର ମଧୁର ବାସ୍ନା ଆମୋଦିତ ବିଲୋଳିତ ହୋଇଛି ସେଇ ଘର କରଣା, ସେ ଘରର ଦିବ୍ୟ ଅଙ୍ଗନ। ସେ ଉଠି ପଡ଼ିଛନ୍ତି, ଗାଧେଇଛନ୍ତି, କହିଲେ ବିଷ୍ଣୁ ଦର୍ଶନ ହେଇଗଲା। ଠାକୁରଙ୍କ ପାଖକୁ ଆସିଥିଲି, ବିଷ୍ଣୁ ଦର୍ଶନ ହେଇଗଲା। ସକାଳେ ସକାଳେ ଗାଧୁଆ ପାଧୁଆ ସାରି ସୁଧୀରତା ଦୌଡ଼ିଲେ ଠାକୁରଙ୍କ ପାଖକୁ। ବହୁତ ଲୋକ ଭିଡ଼, ଲୋକମାନେ ଆସିଲେଣି, ଦର୍ଶନ ପ୍ରଣାମ କରୁଛନ୍ତି। ପ୍ରଭୁ ସେମିତି ବସିଛନ୍ତି। ସତ୍ସଙ୍ଗର ସଭାପତି ଆସୁଛନ୍ତି, ରାସ୍ତା ସମସ୍ତେ ଛାଡ଼ିଦେବେ, ବା ମାନେ ଛାଡ଼ିଦେଲେ। এবং ঠাকুর প্রণাম করি আনন্দরে ঠাকুরকে চাউଛନ୍ତି সুধীর বোস। ঠাকুর সুধীরদা আপনার মুখমণ্ডল কেমন, জীবন্ত জ্যান্ত দেখা যাচ্ছে, ব্যাপার কি, কিছু হয়েছে নাকি? না ঠাকুর আপনি কি জানেন না, আপনি অন্তর্যামী। কালকে রাত্রিতে আমার বিষ্ণু দর্শনে তাই নাকি সুধীরদা? ঠাকুর চমকে পড়েছেন, আপনার বিষ্ণু দর্শন হয়েছে না? আজ্ঞা। তাই সুধীরদা খালি ছুটিয়া কথা পচারিলে কহিবে সুধীরদা না? পচারু ঠাকুর এই যেତେବେଳେ ମୋ ପାଖକୁ ଦୌଡ଼ିକି ଆସିଲେ, ଆପଣଙ୍କୁ ପ୍ରଣାମ କଲେ, ଜଣେ ବି କେହି କରିନାହାନ୍ତି। ନାଇଁ ସୁଧୀରଦା, ଆପଣ ଯେତେବେଳେ ମୋ ପାଖକୁ ଆସିଲେ, ଆପଣଙ୍କୁ କେହି ରାସ୍ତାରେ ଚାହିଁଥିଲେ, ଆନନ୍ଦିତ ହୋଇଥିଲେ, ନା ତାଙ୍କୁ କେହି କରିନାହାନ୍ତି। ନାଇଁ ସୁଧୀରଦା, ମୋ ପାଖକୁ ଯେତେବେଳେ ଆସିଲେ, ଆପଣ ତାଙ୍କୁ ଦାନ ଦକ୍ଷିଣା କେହି ଦେଇଥିଲେ, କହୁଛନ୍ତି ନା ତାଙ୍କୁ ତା ବି ନାହିଁ। ଠାକୁର କହୁଛନ୍ତି শালা এই বিষ্ণু দর্শন কল্পনা মাত্র। মানুষ এমন অনেক সময় অনেক রকম কথা নিয়ে ভাবনা সিদ্ধ হয়, ভাবনায় ডুবি যায়। ମୁଁ ଭଲ କହୁଛି, ମୁଁ ଭଲ ମଣିଷ, ଠାକୁରଙ୍କ ପ୍ରତିଷ୍ଠା ଅନନ୍ତ ଅସୀମ ତାଙ୍କର ପ୍ରତିଷ୍ଠା, ତାଙ୍କ କଥା ଆଲୋଚନା ଏତେ ସହଜ ସାଧ୍ୟ ନୁହେଁ। ଯଦି ହେଇଥାନ୍ତା ମତେ ଦେଖିକି ହଜାର ହଜାର ଲୋକ ତାଙ୍କ ପାଖକୁ ଦୌଡ଼ି ଆସିଥାନ୍ତେ। ନିଜକୁ ନିଜେ ପର୍ଯ୍ୟାଲୋଚନା କରିବାକୁ ପଡ଼ିବ। ସେତେବେଳେ ଠାକୁର ସୁଧୀର ବୋଷଙ୍କୁ କହିଥିଲେ, ସୁଧୀରଦା ଏଇ
সাধন ভজন করু করু যদি জীবନରେ কেবে বিষ্ণু দর্শন ହୁଏ ଆପଣଙ୍କୁ ଦେଖିବା ପାଇଁ ଲୋକମାନେ ଆକୁଳିତ ହେବେ, ଆପଣଙ୍କ ହାତରେ ଦାନ ଦକ୍ଷିଣା ଦେବା ପାଇଁ ଆକୁଳିତ ହେବେ। ଏ ସୁଧୀରଦା ଆପଣଙ୍କ ସହିତ ଦି ପଦ କଥା ହେଇ ମଣିଷ ଆନନ୍ଦରେ ବିଭୋର ହବ, ଆପଣଙ୍କୁ ଚାହିଁ ରହିବ। ଆପଣ এই সংসারের সম্বল সম্পদ ঐশ্বর্য হেউথিবে, ଆଉ ଯଦି ତା ହେଇ ନାହିଁ ତମେ ସମସ୍ତ ଅଭିନୟ କରୁଛ। আমার কথাটা হৃদয় 100% ସ୍ଥାନିତ ହୋଇନି ଠାକୁର କହୁଛନ୍ତି। ଅତଏବ ତାଙ୍କୁ ନେଇ ଚାଲିବା କେତେ ବଡ଼ କଥା। ଆଜି ଶାରଦା ଭାଇଙ୍କର ଶ୍ରୁତି ମନ୍ଥନ କରି এই ভব্য দিব্য সତ୍সঙ্গ আয়োজন করা যাইছি। বেলে বেলে ঠাকুর তাଙ୍କ জীবদশাରେ এই পিতৃশ্রুতির কথা মাতৃশ্রুতির কথা অনেক আলোচনা କରିଛନ୍ତି এবং শূন্য আকাশକୁ চাই ঠাকুর বেলে বেলে অধীর বিভোর ହୋଇ କାନ୍ଦୁଥିଲେ। ମା କଥା କହି ମା ମା ହୋଇ କାନ୍ଦୁଥିଲେ। ଆପଣ ଜାଣନ୍ତି ବାପା ବାପା କହି ବେଲେ ବେଲେ ଜଙ୍ଗଲରେ ଚାଲି ଯାଉଥିଲେ। সেই সুবিশাল বিস্তীর্ণ জঙ্গলର বৃক্ষরাজিକୁ ଦେଖି ଭୋ ହୋଇ କାନ୍ଦୁଥିଲେ ଠାକୁର। ଯେତେବେଳେ ଆଶ୍ରମକୁ ତାଙ୍କୁ ଫେରାଇ ଅଣାଯାଉଥିଲା ବହୁ ଭକ୍ତମାନେ ଅତ୍ୟନ୍ତ ଯେ ଗାମ୍ଭୀର୍ଯ୍ୟରେ ସୌନ୍ଦର୍ଯ୍ୟରେ ମାଧୁର୍ଯ୍ୟରେ ତାଙ୍କୁ ପ୍ରଶ୍ନ କରୁଥିଲେ, ଠାକୁର ଆପଣ ସେଠି କାହିଁ କାନ୍ଦୁଥିଲେ? ଠାକୁର ଆପଣ ଆକାଶକୁ ଚାହୁଁଥିଲେ କାହିଁକି ଭୋ ହୋଇ କାନ୍ଦୁଥିଲେ? ଠାକୁର କହୁଥିଲେ ମୋ ସେ ମାତୃସ୍ମୃତି ମନେ ପଡ଼ି ଯାଉଥିଲା, ମୋ ସେ ପିତୃସ୍ମୃତି ମନେ ପଡ଼ି ଯାଉଥିଲା। ପ୍ରଫୁଲ୍ଲତା ପଚାରିଲେ ମନେ ପଡ଼ିଲେ କଣ ହବ? ସମସ୍ତଙ୍କର ମନେ ପଡ଼େ, କିଏ ମୁଁ ବେଶୀ ମନେ ପକାଏ, ଭକ୍ତ କଣ ଛାଡ଼ିଛି? ପ୍ରଫୁଲ୍ଲତା ପଚାରିଲେ ସେ ମାତୃସ୍ମୃତି ବା ପିତୃସ୍ମୃତି ଯେ ମନେ ପଡ଼ିଲେ ସେ କଣ ହବ ଆପଣ କହିଦିଅନ୍ତୁ ଠାକୁର ଏ ପଚାରିଛନ୍ତି। ଏବଂ ଠାକୁର ସେତେବେଳେ ଅତ୍ୟନ୍ତ ଶାନ୍ତ ବିନାୟକ ହୋଇ କହୁଥିଲେ ଯେ ପ୍ରଫୁଲ୍ଲତା এই মার স্মৃতি যেତେବେଳେ মনে পড়িଯାଏ, বাপার স্মৃতি মনে পড়িଯାଏ, সেତେବେଳେ কিন্তু মৃত্যুটা অবলুপ্ত হয়ে ଆଉ ସେଇ କଥାକୁ ଭାବି ଭାବି ମା ମିଳସି ମା ଜୟୀ ସପ୍ତତି ମୃତ୍ୟୁ ଅବଲୋପ ବାଣୀ ମୁଁ ଦେଇଥିଲି ଏଇଟା ଠାକୁର ଜୀବନରେ ପଡ଼ିବେ। এই যে মাতৃস্মৃতি পিতৃস্মৃতি এই কথা ভাবু ভাবু ଓ ମା ଆହୁରି ମୋ ନିକଟରେ ଜୀବନ୍ତ ହୋଇ ଉଠନ୍ତି। ମୋ ମା ଯେମିତି ମୋ ଆଗରେ ଘୁରି ବୁଲୁଛି, ମୋ ବାପା ଘୁରି ବୁଲୁଛନ୍ତି, ମୋତେ ଆଦେଶ ଦଉଛନ୍ତି, ମୋତେ ନିର୍ଦ୍ଦେଶ ଦଉଛନ୍ତି। ଆଉ ଯଦି ମାତୃସ୍ମୃତି ପିତୃସ୍ମୃତି ଜୀବନରେ ଜୀବନ୍ତ ଫୁଟନ୍ତ ଦୁରନ୍ତ ବହନ୍ତ ନ ହୁଏ, ଠାକୁର କହୁଥିଲେ ଜୀବନଟା ଅନାଥ ବୋଧରେ ପର୍ଯ୍ୟବେସିତ ହେଇଯିବ। ଅର୍ଫାନିକ ସେଣ୍ଟିମେଣ୍ଟ ହୃଦୟ ଭିତରେ ଅନାଥ ବୋଧ ସୃଷ୍ଟି ହବ। ପ୍ରଫୁଲ୍ଲ ଆଉ ଅନାଥ ବୋଧ ସୃଷ୍ଟି ହେଲେ এই অনাথ শিশু মানে জগতর যে কল্যাণ করନ୍ତି ଆଉ କେହି କରନ୍ତି ନାହିଁ। অতএব জগতর যদি কল্যাণ କରିବାକୁ চাহো এই পিতৃস্মৃতি মাতৃস্মৃতি পিতৃভক্তি মাতৃভক্তির কথা তত্ত্ব সর্বত্র তুমি যে বিতরণ করে দিও ঠাকুর কইଥିଲେ। ଆପଣ মানে চিন্তা କରୁଛନ୍ତି কি অপূর্ব এই কথা। মন্দিরକୁ গলে ধর্ম ହୁଏ, যাগযজ্ঞ গলে ধর্ম ହୁଏ, বারব্রত গলে ধর্ম ହୁଏ। ঠাকুরକୁ নিকটକୁ আসি আপাদ মস্তক ধর্ম ভরপুর। জীবনের প্রত্যেক ক্রিয়া প্রক্রিয়া প্রকরণ ব্যাকরণের ধর্ম অম্লান সংযম মଣିষ ଦେଖିବାକୁ ପାଏ। ଆପଣ ମାନେ ସେଇ କଥା ଦେଖିଛନ୍ତି। ଆପଣ ଜାଣନ୍ତି 1938 ମସିହାରେ এই ଉଦୁଉଦିଆ ଖରା ଦିନେ ସତ୍ସଙ୍ଗର ଭୟାବହ ଦୃଶ୍ୟପଟ ସୃଷ୍ଟି ହେଇଥିଲା। ମା ମନ୍ମୟଦେବୀଙ୍କର ଦେହାନ୍ତ ହୋଇଥିଲା 1938 ମସିହା ଉଦୁଉଦିଆ ଖରା ଦିନରେ। ଏବଂ ତାଙ୍କୁ ସେଇଠି ସତ୍କାର କରାଯାଇଛି ଆଶ୍ରମ। সেই সৎকার সমୟରେ যেମାନେ ଯାଇଥିଲେ ଠାକୁରଙ୍କ ଅବସ୍ଥା ଦେଖି ସବୁ ବିଭୋର ହେଇଛନ୍ତି। ଶୋଉନାହାନ୍ତି ଠାକୁର, ଏଣେ ଚାଲି ଯାଉଛନ୍ତି। ଆଶଙ୍କା ସୃଷ୍ଟି ହେଇଥିଲା ଠାକୁର କୁଆଡ଼େ ହଜିଯିବେ କି, ଏତେ କାନ୍ଦୁଛନ୍ତି। କିଏ ଠାକୁରଙ୍କୁ ଦାୟିତ୍ୱ ନବ? ବହୁ ଭକ୍ତ ସାଧକ ମାନେ ଥିଲେ ଏବଂ ଠାକୁରଙ୍କର ଦାୟିତ୍ୱ ଆଜ୍ଞା ସତୀଶ ଗୋସ୍ୱାମୀଙ୍କ ଉପରେ ପଡ଼ିଥିଲା। ସତୀଶ ଗୋସ୍ୱାମୀଙ୍କ ନାଁ ଆପଣମାନେ ଜାଣିଛନ୍ତି। ঠাকুর କହିଛନ୍ତି আমি জীবনে শুধু একজন মানুষকে পেয়েছি যারা 24 ঘন্টা ঈশ্বরের মানুষ, তাছাড়া কেউ নেই। 24 ঘন্টা মোর মনীষ সতীশ গোস্বামী বহুবার କହିଛନ୍ତି ଜଣେ ମଣିଷକୁ ଜୀବନରେ ପାଇଛି ଯେ 24 ଘଣ୍ଟା ନାମ କରିବ ମୁଁ ଦେଖି ଯାଉ କାହାକୁ ଦେଖି ନାହିଁ। ଆପଣମାନେ ଯଦି କିଏ କରୁଥିବେ ମୁଁ ସେ ଜାଣିନାହିଁ, ମୁଁ ଘଣ୍ଟା ମଣିଷ ନୁହେଁ, ଭାବନକୁ ନେଇ କିଛି କଥା ଆପଣମାନେ କାହିଁକି କହୁଛନ୍ତି। ସତୀଶ ଗୋସ୍ୱାମୀ କୁ ଠାକୁରଙ୍କୁ ଜଗିବା ଦାୟିତ୍ୱ ଦିଆଗଲା। ଠାକୁରଙ୍କ ଶୟନ କକ୍ଷ ସାମ୍ନାରେ ସତୀଶ ଗୋସ୍ୱାମୀ ଦିନ ରାତି ବସି ରହିଲେ।
ଠାକୁର ଯେମିତି ବାହାରକୁ ଯିବେ ନାହିଁ, ଗଲେ ପଛ ପଛେ ଯିବେ, କେତେବାର ଗଲା ପରେ ପୁଣି ଫେରି ଯାଇବେ ଘର ଭିତରେ। ଠାକୁର ପ୍ରବେଶ କରିବେ ସତୀଶଦା ସେଇ ଅଗଣାରେ ତିଆରି ଭିତରେ ବସି ରହିବେ। ମାତାଙ୍କର ମୃତ୍ୟୁର 3 ମାସ ଅତୀତ ହୋଇଛି। ଦିନ ରାତିରେ ସତୀଶଦା ଠାକୁରଙ୍କ ଶୟନ କକ୍ଷ ସାମ୍ନା ଅଗଣାରେ ଧ୍ୟାନ ଅଛନ୍ତି, ଧ୍ୟାନରେ ବସନ୍ତି। ଠାକୁରଙ୍କ ଘର ଆଲୋକ ପ୍ରଶମିତ ହୋଇଥିଲା। ନିଘୋଡ଼ ଅନ୍ଧାରରେ ତାଙ୍କ ଶୟନ ପ୍ରକୋଷ୍ଠ। ସତୀଶଦା ହଠାତ୍ ଆଜ୍ଞା ଦେଖୁଛନ୍ତି ସେଇ ଶୟନ ପ୍ରକୋଷ୍ଠରେ ଆଲୋକ ଜଳି ଉଠିଲା। କେମିତି ଗୋଟେ ନୀଳିମା ବିକିରଣ ହେଲା। ଆଶ୍ଚର୍ଯ୍ୟ ହେଲେ ସତୀଶଦା, ଏ ଦ୍ୱାର ମୋର ଅନତି ଦୂରରେ ବସିଛି, ଠାକୁରଙ୍କ ଘର ଭିତରେ ଆଲୋକ ଜଳିଲା, ମୁଁ ତ ଦେଖିନି, କେହି ଯିବା ତାହେଲେ ଆଲୋକ କେମିତି ଜଳିଲା? ନିର୍ନିମେଷ ନୟନରେ ଗୋଟେ ନିମଗ୍ନ ତଟସ୍ଥ ଦୃଷ୍ଟିରେ ସତୀଶ ଗୋସ୍ୱାମୀ ଯାଇଥିଲେ ଠାକୁରଙ୍କ ଶୟନ ପ୍ରକୋଷ୍ଠକୁ। ଘଣ୍ଟେ ଘଣ୍ଟେ ପରେ ଆଗେ ଜଣେ ମା ସେ ଘର ଭିତରୁ ବାହାରିଲେ। ଚମକି ପଡ଼ିଲେ ସତୀଶ ଗୋସ୍ୱାମୀ। ନୀଳନିକାଞ୍ଚନରେ ମଧ୍ୟରାତ୍ରିରେ ପରମ ପିତାଙ୍କ ନିବାସ କକ୍ଷରେ ଜଣେ ରମଣୀ। ଏ କି ଅବସ୍ଥା? ଯଦି ଜଗତ ଜାଣିବ ଠାକୁରଙ୍କର କି ଅବସ୍ଥା ହବ। ଚାଲିଛନ୍ତି ଦ୍ରୁତ ପଦରେ সেই ଛାଇ ମୂର୍ତ୍ତି, ପଛେ ପଛେ ଚାଲିଛନ୍ତି ସତୀଶଦା। পুরি করছে, হে মা তুমি দাঁড়ায় যাও মা, তোমার সাথে কথা আছে। তুমি এখানে ঢুকেছিল জানো মা? এটা পরম পিতা নিবাস, এখানে ঠাকুর আছে। আমি কৌতুক ভাই এটা মার্মিক ঢঙ্গরে কৌଥିଲେ কেউ তো ঈশ্বর পুরুষোত্তম, আদ্য রাজ্য প্রান্ত প্রান্ত পূর্বর পূর্ব প্রশ্নর প্রশ্ন উত্তরর উত্তর, জীবনের আত্মিক প্রেরণা প্রজ্বল প্রেরণা হচ্ছেন পুরুষোত্তম ঠাকুর। অতএব সতীশদা কৌতুক মা রাত্রিরে তুমি ତାଙ୍କ ରୁମ୍ ଭିତରେ ବସିଥିଲ, ଶୟନ କକ୍ଷରେ ଚାଲି ଯାଉଛ, ଲୋକମାନେ ଦେଖିବେ, ଠାକୁରଙ୍କୁ କେତେ ଥଟ୍ଟା ତମସା କରିବେ, ଛନ୍ଦମନ୍ଦ ବିନୋଦରେ ଗୁଟ କଟାକ୍ଷ କଥା କହିବେ। ତୁମେ କିଏ ମା? ସେ ମା କିନ୍ତୁ ଆଜ୍ଞା କିଛି ଶୁଣୁନାହାନ୍ତି। ବହୁତ ସମୟ ସତୀଶଦା 1 କିଲୋମିଟର ପାଖାପାଖି ଜଙ୍ଗଲରେ ହିମାୟତପୁରର କଥା ଗୁଡ଼ି ଗୁଡ଼ି ଯାଉଛନ୍ତି। ସାମ୍ନାରେ ଠିଆ ହେଲେ ସତୀଶଦା, ମା କଟି ହଉନାହିଁ, ଭାରି ଦୂର ଯାଉଛନ୍ତି। বলে মা আপনি এখানে দাঁড়ায় যান, তা না হলে বল প্রয়োগ করলে আমি আপনাকে দাঁড়ায় দিব। যাই যাও মা, বল প্রয়োগ করলে বাধ্য হবি। সেতবে আত্মচিৎকার শুনিছি নিকাঞ্চন জঙ্গলরে, কেমিতি চিৎকার চতুর্দিগরে খেয়ে হয়ে আত্মনাদ, চতুর্থনাদ, আত্মচিৎকার। আজ্ঞা সেতবে সেই ছাই মূর্তির উড়নাটা মধ্যে পচি যাইছি। যাইଛନ୍ତି সতীশদা তটস্থ হয়ে আতঙ্কিত হয়ে মা মনমন্দিরে যাইଛନ୍ତି। বলে মা আমি তোমাকে দেখেছি মা, এ কেমন সম্ভব? কেমন সম্ভব মা? ମୁଁ তোমাকে দেখুছি, তুমি কি জানিনো মা? যেদিন তোমার দেহান্ত হয়েছিল, মশারি পিটা ଯାଇଥିଲା, ହଜାର ହଜାର ମଣିଷ ଯାଇଥିଲେ, ମୁଁ ପରା ସାମନାରେ ଉଦୟଟା କାନ୍ଦିଥିଲି। ମୁଁ ପରା ତମ ନଶ୍ୱର ଶରୀରକୁ ଟେକି ଦେଇ ସେ କାଠରେ ଦେଇଥିଲି, ତମେ ମୋରି ଆଗରେ ଜଳିଗଲ। ଆଜି ପୁଣି ତୁମକୁ ଦେଖୁଛି ମା। ସାଙ୍ଗେ ସାଙ୍ଗେ କହୁଛନ୍ତି ଅନନ୍ତ ସ୍ୱରରେ ଛାଇ ମୂର୍ତ୍ତି, এই ସତୀଶ ଅନୁକୂଳ କି শুধু ଅନୁକୂଳ? ଅନୁକୂଳ কোন সিধা অনুকূল সতীশ? তুমি তো ভক্ত মনুষ্য, তুমি জানিছো এ সতীশ যশোদার মতো আমি তাকে কত কষ্ট দিয়েছে জানো সতীশ? আজকে 3 মাস হলো আমরা সদ্গতি প্রাপ্তি করতে পারছি না। আজ মাসিকিলি তার নিকটକୁ সতীশ তা আগে ঠিয়া হলি, কেমিতি স্বভাবন্ত সুচিশুদ্ধ মুখমণ্ডল নেই মতে দেখিলা বসি লাগলো। মা তুমি আসিছো মা, অতএব ମୁଁ ହାତ ଯୋଡ଼ି ଗଲି ତାରି ପାଖରେ, ଅନୁକୂଳ ତୁ ତ ଅନୁକୂଳ ହୁଏ, ଅନୁକୂଳ ସଦା ବିଭୁ ପଦ୍ମନାଭ ମହାପ୍ରଭୁ। এই শব্দটা সেদিন ঠাকুরଙ୍କ শেষ শব্দ সেই কাহিনীରେ କହିଦେଇଗଲେ। ମାଙ୍କ ମୁଖରୁ ଛୁଟିଥିଲା ଅନୁକୂଳ ସଦା ବିଭୁ ପଦ୍ମନାଭ মহাপ্রভু। তিনিও পদ্মনাভ, তিনি মহাপ্রভু সতীশ। আজকে আমি তার কাছে ক্ষমা যাচনা করে গেলাম। তিনি কি বললো জানো মা? আজকে তোমার সব কিছু হবে। আর চিন্তা নেই সতীশ, কাঁদুଛନ୍ତି সতীশদা, আখিটা বন্ধ হয়ে যাইছি। তারপরে আখি খুললা বেলକୁ ସେ ଛାଇ ମୂର୍ତ୍ତିଟା ବସିଲେ। এই বলছেন ঠাকুর সমগ্র জীব সত্তাକୁ আহ্বান କରି ପାରନ୍ତି, ମୃତ୍ୟୁ ତାଙ୍କ ନିକଟରେ ଜୀବନ୍ତ ହୋଇ ଉଠେ। ତେଣୁ ମୃତ୍ୟୁ ନେଇ ମଣିଷଟା
ଚିନ୍ତିତ ହଉ, ମୃତ୍ୟୁ ନେଇ ବ୍ୟଥିତ ହଉ, ଗ୍ରନ୍ଥିତ ହଉ, ଦୁଃଖ କଷ୍ଟ କରି ଠାକୁର ତା ଯାଇନାହାନ୍ତି। ଠାକୁର କହୁଥିଲେ ମଣିଷଟା ତ ମରିଗଲେ ତା କମ୍ପ୍ଲେକ୍ସ ମରିଯାଏ, ତା ପ୍ରେସର ମରିଯାଏ ଏବଂ ତା ଶରୀରଟା ନଷ୍ଟ ହୁଏ, କିନ୍ତୁ ତା ମେମୋରି ଆଉ ସୋଲଟା ନଷ୍ଟ ହୁଏନି। ଅତେ ଚିରକାଳ ବଞ୍ଚିବାର ବିଷୟବସ୍ତୁ ମେମୋରି ଆଉ ସୋଲ ଯେ ଇଷ୍ଟକୁ ନେଇ ଚାଲେ সেই শ্রুতিবাহী চেতনা যেটা মেমোরি কৌশল প্রাণবন্ত হয়ে উঠে এবং জাতি স্মরণ পুনরপিছে পুনি ফেরি আসে। এই হচ্ছে ঠাকুরଙ୍କର অববোধ। আপনারা চিন্তা করিবে যেতেবেলে ঠাকুরଙ୍କ দেহান্ত হয়েছিল সেই দিন সময়ে পৃথিবীর সূর্য সকালে অস্তমিত ହେବ। ঠাকুর কথা কହୁଥିଲେ ପାଖରେ ଗାଜଲଦା ଥିଲେ, ସେ ବଳଦା ଥିଲେ, ମଥା ପାଖରେ ଗାଜଲଦା, ପାଖ ପାଖରେ ସେ ବଳଦା ଠିଆ ହେଇଥିଲେ এবং ঠাকুর গুনগুনাই করে কৌଛନ୍ତି, সে শুনছেন দৌড়ি আসলে বলে বড়দা বাবুরে কিছু বলছে, ঠাকুর না কিছু বলছে বলে ঠাকুর যেତିକି টেকনোলজি প্রয়োগ করা হয়েছে ঠাকুরଙ୍କ ভাষা ইত্যাদি ସବୁ କାଗଜଦା ରେହାଜରମେଣ୍ଟ ସବୁ ରେକର୍ଡିଂ କରୁଥିଲେ ସେତେବେଳେ ଏତେ ଡେଭଲପ ହେଇନଥିଲା କୋର୍ସ, ଯାହା ବି ଟିକେ ଟିକେ ଶୁଣୁଛନ୍ତି ସେମାନଙ୍କର ଭୂମିକା ଯଥେଷ୍ଟ ଥିଲା ଏବଂ ସାଙ୍ଗେ ସାଙ୍ଗେ ବଡଦା କହିଥିଲେ ଏ କାଜଲ ପଡୋଶୀକୁ ବ୍ୟବସ୍ଥା କରି ବାବା কোন কৌଛନ୍ତି সেটাকে তুমি রেকর্ড করো। রেকর্ড করাইছিলাম মাইক্রোফোনে। এই কথাটা কইছিল অনুকূল সদা বিভু পদ্মনাভ মহাপ্রভু ঠাকুর ବି କହିଥିଲେ। ତାଙ୍କ ଶେଷ କଥା ପୃଥିବୀ ପ୍ରତି ତାପରେ ଯେ ଅବସାନ ହେଇଥିଲା। ଅତେ ଜୀବନ ସହିତ କେମିତି କେମିତି ପ୍ରତ୍ୟେକ କଥାରେ ଗୋଟେ ଅନ୍ତରଙ୍ଗ ସମ୍ପର୍କ ଅଛି, ଯାହାକୁ ନେଇ ଆମ ସମସ୍ତଙ୍କୁ ଚାଲିବାକୁ ହେବ। ଏମିତି ଜୀବନ ଯିବାକୁ ହେବ ମଣିଷ ଯେମିତି ମତେ ଦେଖି କୃତାର୍ଥ ହୁଏ, ଆନନ୍ଦିତ ହୁଏ ଠାକୁରଙ୍କୁ ନେଇ। ଏ ମଣିଷ ମାନେ କେତେ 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 ଏ ବିବର୍ତ୍ତିତ ହୋଇଛନ୍ତି, କେତେ କେତେ ସୁନ୍ଦର ଏ ଜୀବନ ଯେ ଯାପନ ଯେ କରୁଛନ୍ତି, ଏଇ କଥାକୁ ନେଇ ଯେ ମାନସ ମନ୍ଥନ ମତେ ସେ କରିବାକୁ ହବ। ଆପଣ ମାନେ ଜାଣନ୍ତି ପୃଥିବୀର ରକ୍ଷା ଦାର୍ଶନିକ ସକ୍ରେଟିସ୍ ସେ କହୁଥିଲେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, କିନ୍ତୁ ଗ୍ରୀକର ରାଜା ମାନିଲେନି, ସେ କହିଲେ ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି, ତ ଏଇଟା ସ୍ୱୀକାର କର। ସକ୍ରେଟିସ୍ ମାନୁନଥିଲେ, ସେତେବେଳେ ବିଜ୍ଞାନ ଏତେ ଉନ୍ନତ ହୋଇନଥିଲା। ଅତଏବ ରାଜା ଧରିନେଲେ, ଗ୍ରୀକର ରାଜା এই ସକ୍ରେଟିସ୍ ଦେଶ ଧରି କାମ କରିଛି, ତାକୁ ଦଣ୍ଡ ଦିଆଗଲା ମୃତ୍ୟୁଦଣ୍ଡ। ଏବଂ ଗ୍ରୀକରେ ଯୋଉ ମୃତ୍ୟୁଦଣ୍ଡ ଦିଆଯାଉଥିଲା ମୃତ୍ୟୁର ଅଧଘଣ୍ଟେ ପୂର୍ବରୁ ସେଇ ମଣିଷଟାକୁ ପଚରାଯିବ ତାର ଶେଷ ଇଚ୍ଛା କ'ଣ, ସେ ଶେଷ ଇଚ୍ଛା ବ୍ୟକ୍ତ କଲା ପରେ ତାକୁ ପରିପୂରଣ କରାଯିବ। ତାକୁ ହେମୋଲୋକିସ୍ ବିଷଟାକୁ ଦିଆଯିବ, ଖାଇଲେ 5 ମିନିଟରେ ମଣିଷ ଦେହ ଅବସାନ ହବ, ଧଳା ଲୁଗା ଘୋଡ଼େଇ ଦିଆଯିବ, ତାପରେ ମଶାଣିକୁ ନେଇ କବର ଦିଆଯିବ। ଏବଂ ସକ୍ରେଟିସ୍ ମଧ୍ୟ ପଚରା ଯାଇଥିଲା, ଗ୍ରୀକର ରାଜା ପଚାରିଥିଲେ ଆପଣଙ୍କୁ ତ ମୃତ୍ୟୁଦଣ୍ଡ ଦିଆଯିବ, ଆପଣଙ୍କର ଶେଷ ଇଚ୍ଛା କ'ଣ? ସକ୍ରେଟିସ୍ କହିଥିଲେ ଯେ ମୋର ପ୍ରିୟ এই ଶିଷ୍ୟମାନଙ୍କୁ ଟିକେ ଡାକ, ମୁଁ ଶେଷ ମୁହୂର୍ତ୍ତରେ କିଛି କଥା କହିବାକୁ ଚାହେଁ। ଆପଣମାନେ କହୁନାହାନ୍ତି ଯାବତ ଜୀବନ ତାପସ ଶିକ୍ଷଣମ୍ ଗୁରୁଭାବ ପରମ ଶିକ୍ଷଣମ୍। এই ଗୁରୁଗତ ଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ ଅଟେ, ତାକୁ ଅତିକ୍ରମ କରିବାକୁ କିଛି ନାହିଁ। ଏବଂ ସମସ୍ତଙ୍କୁ ଡକାଗଲା, ଅନେକ କଥା ସକ୍ରେଟିସ୍ କହିଥିଲେ ଏବଂ କହିଲେ ମୋ କାମ ସରିଲା। ତାଙ୍କ ହେମୋଲୋକିସ୍ ବିଷଟା ଦେଇ ଦିଆଗଲା, ସେ ବିଷ ଖାଇଲେ, ତାପରେ ତଳେ ଶୋଇଗଲା ପରେ ଧଳା ଲୁଗା ତାଙ୍କୁ ଦେଇ ଦିଆଗଲା, ତାଙ୍କୁ ଧଳା ଲୁଗା ଆଭରଣ କରି ଦିଆଗଲା। 5 ମିନିଟ ପରେ ଫେରୁଥିଲେ ସକ୍ରେଟିସ୍। ଅଲୌକିକ କଥା, ରାଜା ଚାହିଁଛନ୍ତି ତାଙ୍କୁ ଦିଆଯିବ, କବର ଦିଆଯିବ, ବିଷ ଖାଇଲା ପରେ ପୁଣି ବଞ୍ଚି ଯାଉଛି ସକ୍ରେଟିସ୍। କହିଲେ କଥା କହୁନା, ମୋ ଲାଷ୍ଟ କଥାଟା ରହିଗଲା, ମୁଁ ସେଇଟା କହିବାକୁ ଚାହେଁ। ଏବଂ ତରତର ହିସାବରେ ବେଦନା ବିଦୁରିତ ଜୀବନ ମୃତ୍ୟୁର କରାଳ ଗ୍ରାସରେ କେମିତି କେମିତି ଉତ୍ପୀଡ଼ିତ ହେଲାଣି ମଣିଷଟା। ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି କାଗଜ କଲମ ଧର ବସ ଏବଂ ଲେଖି ରଖ, death is the final truth of the life। ଜୀବନର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟମୟ ସତ୍ୟ ହେଉଛି ମୃତ୍ୟୁ। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ ସଂସାର ମୁଖ୍ୟ ପ୍ରମାଣ ଶାଖା ସତ୍ୟାଦି ଗୁଣ ପ୍ରାଣୀ ନିଜ କର୍ମ ଫଳେ ଊର୍ଦ୍ଧ୍ୱ ନିତ୍ୟ ତଳେ ସତ୍କର୍ମୀରେ ସ୍ୱର୍ଗ ଯାଆନ୍ତି, ପୁଣ୍ୟାଦି ସୁଖକୁ ଲଭନ୍ତି, ପୁଣ୍ୟାନ୍ତେ ମହତ ଜନିରେ ଜନମ ଲଭଇ ମହିରେ। ତେଣୁ ଏ ବୀର ଅର୍ଜୁନ ବେଗେ ତୁ ଚିନ୍ତ ତତ୍ତ୍ୱ ଜ୍ଞାନ। ଏ ହେଉଛି ଜୀବନର କଥା। ଏସବୁ ମାନି ଚାଲିବେ, ପ୍ରଭୁଙ୍କର ମନର ମଣିଷ ହେବେ, ତାଙ୍କ ତପସ୍ୟା ପୂଜାରୀ ହେବେ। ଏଇ କାମନା ଆପଣମାନଙ୍କ ନିକଟରେ ଯେ କରିଯିବାକୁ ଚାହେଁ। এই নবীন মন্ত্র
এই লগ্ন রাষ্ট্র লালমতি পুনরে গড়ি তোলে সাহিত্য গড়ি তোলে বিজ্ঞান গড়ি তোলে অর্থনীতির অনিন্দ অভ্যুত্থান যোগ্যতার লোকবিত্ত মানুষের প্রবর্তনার বর্তমান জীবনা বন্তি উঠিবার উদাত ছন্দরে সলিল লাঞ্ছরে যোগাই তোলে অমূল্যর মর্যাদা কানুকে যোগীর অজ্ঞতারে সই করো না তাকে বরণ করো তাকে গ্রহণ করো সেই নবীন মন্ত্রে দীক্ষিত হো ব্যক্তিত্ব বিনায়িত করো সেই ব্যক্তিত্বের অনুদীপনায় তাদের শ্রুতির অধিপনে জানি রাখলার সক্রিয় চরণে ভক্তিরে তাদের আরতি করো অন্তর মন্দিরে বাজি উঠু ঘণ্টা বাজি উঠু শঙ্খ বাজি উঠু ঝণ্ড মৃদঙ্গ বাজি উঠু মুরলীর রসিত রত্ন বিরাট বিপ্লবী মতের স্পন্দন হাত হয়ে উঠো সংগত হয়ে উঠো সংযুক্ত হয়ে উঠো সক্রিয় হয়ে উঠো শক্তি শুভ সাইন্দ্রে সমেন্তি সমর্পিতে এক ছন্দায়িত নর্তনে সুজাগ্রুভিরে আবাহন করো অন্তর দীপারে আবেগরে ভক্তির সিংহাসনে তাଙ୍କୁ বসাও ওম জয় জগদীশ্বর ওম বন্দে পুরুষোত্তম বন্দে পুরুষোত্তম বন্দে পুরুষোত্তম।